ଇଣ୍ଡିଆ। ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଦୁବାଇରେ ଭାରତ ସହିତ ନ୍ୟୁଜିଲାଣ୍ଡର ଏବଂ ଆମ ସହିତ ରାଉରକେଲା 18 ନମ୍ବରରେ ଆମେ ଅଛୁ। ଆମ ସହିତ କିଛି ଖେଳାଳି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଆଜିର ମ୍ୟାଚ୍ ବିଷୟରେ କ'ଣ କହିବେ ସେମାନେ। ଆଜ୍ଞା, ଆମେ ଆଜ୍ ଏ ଫ୍ୟାନ୍ ବହୁତ ଗୋଟେ ଭଲ ଷ୍ଟାର୍ଟ ୱାର୍ଲଡ଼ କପ୍ରେ ଏକ୍ସପେକ୍ଟେଡ଼ କରୁଛୁ। ଯେମିତି ଲାଷ୍ଟ ମ୍ୟାଚ୍ ଆମେ ତ ଜିତିପାରିଲେନି, ତ ଆମକୁ ସେଇଟାକୁ ଭୁଲିବା ଅଛି, ଆଉ ଗୋଟେ ଫ୍ରେଶ୍ ଷ୍ଟାର୍ଟ କରିବାର ଅଛି ୱିନିଂ ସହିତ। ତ ଫାର୍ଷ୍ଟ ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ ଯେତେ ବି ଅଛନ୍ତି, ତାଙ୍କର ସମସ୍ତଙ୍କୁ ନିଜର ରେସ୍ପନ୍ସିବିଲିଟି ବୁଝିବା କଥା। ତା ସାଙ୍ଗରେ ଯେମିତିକି ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍ ଅନୁଷ୍ଠିତ ହେଲା, ସେତେବେଳେ ରୋହିତ ଶର୍ମାଙ୍କ ପାଇଁ ଯେଉଁ ମ୍ୟାଚ୍ଟା ଆମେ ଇଣ୍ଡିଆ ହାରିଗଲା, ଏବେ ବିରାଟ କୋହଲି ସେ ବ୍ୟାଟିଂ ଇଏକୁ କରିବେ, ଆପଣ କ'ଣ ଭାବୁଛନ୍ତି ଜିତିପାରିବେ? ହଁ, ବିରାଟ କୋହଲି ତ ବହୁତ ରେସ୍ପନ୍ସିବଲ୍ ବ୍ୟାଟ୍ସମ୍ୟାନ୍, ଲାଷ୍ଟ ତାଙ୍କର ପର୍ଫର୍ମାନ୍ସ ବି ବହୁତ ଅପ୍ ଟୁ ଦ ମାର୍କ ଥିଲା। ବସ୍ ଖାଲି ଆମେ ଯାହା ଏକ୍ସପେକ୍ଟେସନ୍ ଓପନିଂ ବ୍ୟାଟ୍ସମ୍ୟାନ୍ ଯେମିତି ଆମର ରୋହିତ ଶର୍ମା ହେଲେ, ତ ତାଙ୍କଠୁ ଏକ୍ସପେକ୍ଟେଡ଼ କରୁଥିଲୁ, ସେତିକି ହେଇପାରିଲାନି ଲାଷ୍ଟ ମ୍ୟାଚ୍। କିନ୍ତୁ ଆସନ୍ତା ଆଜିର ମ୍ୟାଚ୍ରେ ଆମେ ଏକ୍ସପେକ୍ଟେଡ଼ କରୁଛୁ କି ସେ ତାଙ୍କର ରେସ୍ପନ୍ସିବିଲିଟିକୁ ଲିଭେଇବେ। ଆମେ ଅଫକୋର୍ସ ଜିତିବ, ସେମିତି ଯିଏ ଭଲ ଖେଳିବେ ସେ ଅଫକୋର୍ସ ଜିତିବେ। କିନ୍ତୁ ଯେମିତି ଲାଷ୍ଟ ପର୍ଫର୍ମାନ୍ସ ରହିଛି, ଆମ ନ୍ୟୁଜିଲାଣ୍ଡ ଟିକିଏ ଇଣ୍ଡିଆ ଉପରେ ହାବି ଅଛନ୍ତି, କିନ୍ତୁ କିଛି ଅସୁବିଧା ନାହିଁ, ଏଇଟା ତ ଖେଳ, ଏଇଥିରେ ଯିଏ ଭଲ ଖେଳିଲା ସେ ଜିତିବ। ଆଜ ଇଣ୍ଡିଆ ଅଚ୍ଛା ଖେଳେଗା, ବୋଲର ବି ଅଚ୍ଛା ବୋଲିଂ କରେଗା। ପିଛଲେ ବାର ମେ ବୋଲିଂ ଥୋଡ଼ା ନି ଅଚ୍ଛା ହୁଆ ଥା, ଲେକିନ ଇସ୍ ବାର ଅଚ୍ଛା ହୋଗା ଔର ଇଣ୍ଡିଆ ଜିତେଗା। ଏଥର ନିଶ୍ଚିନ୍ତ ଭାବରେ ଇତିହାସ ରଚିବ ଇଣ୍ଡିଆ, ଏବଂ ଇଣ୍ଡିଆ ଟିମ୍କୁ ଚେରପ୍ କରୁଛନ୍ତି ରାଉରକେଲାର କ୍ରିକେଟ୍ ପ୍ରେମୀ ବା ଖେଳାଳି। ଦେଖାଯାଉ, ଦେଖିବା, ଆମେ ନିଶ୍ଚିନ୍ତ ଭାବରେ ଇତିହାସ ରଚିବ ବୋଲି ଆମେ ଭାବୁଛୁ, ୱାର୍ଲଡ କପ୍ରେ ନାଁ ରଖିବ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ୍।